ତ ପିଲାମାନେ ପୁଣି ଥରେ ଆଉ ଏକ ଭିଡ଼ିଓରେ ତମ ସମସ୍ତ +3 ଫାର୍ଷ୍ଟ ଇୟରର ପ୍ରଥମ ସେମିଷ୍ଟର ଦେଉଥିବା ପିଲାମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହେଲେ ଆଜି ଆମେ ଦେଖିବା ଏଇ ଯୋଉ ଆବିଷ୍କୃତ ପୋଥି ଗୁଡ଼ିକ ଗୁଡିକ ଯେଉଁ ସବୁ ଆବିଷ୍କୃତ ହେଇଥିଲା ତାର ଗୀତିର ନାମ ଗୁଡ଼ିକ କଣ ଦେଖିବା। ବୌଦ୍ଧ ଗାନ ଓ ଦୋହା ପୁସ୍ତକର, ବୁଝିପାରିଲା, ବୌଦ୍ଧ ଗାନ ଓ ଦୋହା ପୁସ୍ତକରେ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ 50 ଗୋଟିଏ ଗୀତି ବିଶିଷ୍ଟ ଗ୍ରନ୍ଥର ନାମ ଚର୍ଯ୍ୟା ଚର୍ଯ୍ୟ ବିନିଶ୍ଚୟ ବୋଲି ଉଲ୍ଲେଖ କରିଛନ୍ତି। କିଏ ଉଲ୍ଲେଖ କରିଛନ୍ତି? ହରପ୍ରସାଦ ଶାସ୍ତ୍ରୀ 50 ଗୋଟିଏ ଗୀତି ବିଶିଷ୍ଟ ଗ୍ରନ୍ଥର ନାମ ଚର୍ଯ୍ୟା ଚର୍ଯ୍ୟ ବିନିଶ୍ଚୟ ବୋଲି ସେ ଉଲ୍ଲେଖ କରିଛନ୍ତି। ବୌଦ୍ଧ ଗାନ ଓ ଦୋହାର ଆଲୋଚ୍ୟ ପ୍ରସଙ୍ଗରେ ସେ ବିଧିଶେଖର ଶାସ୍ତ୍ରୀ ପ୍ରକାଶ କରିଛନ୍ତି ଯେ ଗ୍ରନ୍ଥଟିର ଶୁଦ୍ଧ ନାମ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଦୟ। ବୁଝିପାରିଲା? କିଏ କହିଛନ୍ତି? ବିଧୁଶେଖର ଶାସ୍ତ୍ରୀ। ବୁଝିପାରିଲା? କଣ କହିଛନ୍ତି? ଏଇ ଯୋଉ ବୌଦ୍ଧ ଗାନ ଦୋହାର ଆଲୋଚ୍ୟ ପ୍ରସଙ୍ଗରେ ସେ କହିଛନ୍ତି କଣ, ଏଇ ଗ୍ରନ୍ଥର ଉର୍ଦ୍ଧ ନାମ ହଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟା ଚର୍ଯ୍ୟ। ତାପରେ ଆଉ କଣ କିଏ କଣ କହୁଛନ୍ତି ଦେଖିବା। ଆମର ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗିଚୀ ଆଉ ସେ ଶାନ୍ତୁ ବିକ୍ୟୁ ଶାସ୍ତ୍ରୀ ସେମାନଙ୍କର ମିଳିତ ସମ୍ପାଦନରେ ପ୍ରକାଶିତ ଚର୍ଯ୍ୟା ଗୀତି ଗୁଚ୍ଛର ନାମକରଣ କରିଛନ୍ତି ଚର୍ଯ୍ୟା ଗୀତି କୋଷ। ଏଗୁଡିକ ମଧ୍ୟ ତମ ମାନଙ୍କର ସର୍ଟ କୋଶ୍ଚିନରେ ଟିକେ ଆସିବ, ତେଣୁ ଏସବୁ ମନେ ରଖ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ସମ୍ପାଦିତ ବୌଦ୍ଧ ଗାନ ଦୋହା ପୁସ୍ତକରେ ଗୀତି ଗୁଡିକର ନାମକରଣ କରିଛନ୍ତି ଚର୍ଯ୍ୟାପଦ। ବୁଝିପାରିଲା? ଏବଂ ଶ୍ରୀ ମନୀନ୍ଦ୍ର ମୋହନ ବସୁ ଏହି ନାମକୁ ଗ୍ରହଣ କରି ନିଜ ସମ୍ପାଦନରେ ଗୀତି ଗୁଡିକର ପାଠାନ୍ତର ଯେଉଁ ସଂସ୍କରଣ ପ୍ରକାଶ କରିଛନ୍ତି ତାହାର ନାମ ରଖିଛନ୍ତି ଚର୍ଯ୍ୟାପଦ। ଡକ୍ଟର ତାରାପଦ ମୁଖାର୍ଜୀ ନିଜର ଆଲୋଚନା ଗ୍ରନ୍ଥର ନାମ ରଖିଛନ୍ତି ଚର୍ଯ୍ୟା ଗୀତି। ଡକ୍ଟର ଖଗେଶ୍ୱର ମହାପାତ୍ର ନିଜର ଏ ସମ୍ପର୍କୀୟ ଗ୍ରନ୍ଥର ନାମ ରଖିଛନ୍ତି ଚର୍ଯ୍ୟା ଗୀତିକା। ଏଇ ସବୁ ଗଲା। ତାପରେ ଦେଖିବା ଚର୍ଯ୍ୟା ଗୀତି ଓ 84 ସିଦ୍ଧ। ଦେଖ ପିଲେ, ଚର୍ଯ୍ୟା ଗୀତି ଓ 84 ସିଦ୍ଧ, ଯେଉଁ 84 ସିଦ୍ଧ ଥିଲେ ଏବଂ ସେମାନେ କେଉଁ କେଉଁ ଗୀତି ସବୁ ରଚନା କରିଛନ୍ତି, କେତେକ ସଂଖ୍ୟାରେ ଗୀତି ଗୁଡାକ ରଚନା କରିଛନ୍ତି ଦେଖିବା। ପିଲେ ତମେ ମାନେ ଏସବୁ ନିହାତି ମନେ ରଖିବାକୁ ଚେଷ୍ଟା କର, କାରଣ ପ୍ରଶ୍ନ ଆସିବ ଯେ 32 ନମ୍ବର ଗୀତିକା କିଏ ଲେଖିଛନ୍ତି ଏବଂ 28 ନମ୍ବର ଗୀତିକା କିଏ ଲେଖିଛନ୍ତି, 29 ନମ୍ବର ଗୀତିକା କିଏ ଲେଖିଛନ୍ତି, ବା କାହ୍ନୁବାଦା କେତୋଟି ଗୀତିକା ରଚନା କରିଛନ୍ତି, ଏସବୁ ଜାଣିବା ଆମକୁ ନିହାତି ଆବଶ୍ୟକ। ଦେଖ ପିଲେ, ସରହ ପାଦ 22, 32, 38, 39 ଚାରୋଟି ଗୀତିକା ଲେଖିଛନ୍ତି। 22 ନମ୍ବର ଗୀତିକା, 32 ନମ୍ବର ଏବଂ 38 ନମ୍ବର, ଆଉ 39 ନମ୍ବର ଗୀତିକା ଲେଖିଛନ୍ତି ସରହ ପାଦ। ବୁଝିପାରିଲା? 28 ଆଉ ତାପରେ କଣ ଶବରୀ ପାଦ, ଯାହା ତମର ଅଛି 21 ଆଉ 50। ଶବରୀ ପାଦଙ୍କ ସେ ଦୁଇଟି ଲେଖିଛନ୍ତି 28 ଆଉ 50। ଲୁଇପାଦ ଗୁରୁପାଦ ମଧ୍ୟ ଦୁଇଟି ଲେଖିଛନ୍ତି 1 ଆଉ 29। 1 ଓ 29। କାହ୍ନୁପା ଲେଖିଛନ୍ତି, କାହ୍ନୁପାଦ ଲେଖିଛନ୍ତି 13ଟି ଗୀତିକା। କଣ କଣ? 7, 9, 11, 12, 13, 18 ଓ 50। ବୁଝିପାରିଲା? ଏଇ ଗୀତିକା ଲେଖିଛନ୍ତି କାହ୍ନୁପାଦ। ସବୁଠୁ ଅଧିକ ଲେଖିଛନ୍ତି କାହ୍ନୁପାଦ। ଭୂଇପାଦ ଲେଖିଛନ୍ତି 2, 6, 21, 23, 27, 30 ଆଉ 41। ବୁଝିପାରିଲା? 30 ଆଉ 41। ଶାନ୍ତି ମଧ୍ୟ ଦୁଇଟି ଗୀତିକା ଲେଖିଛନ୍ତି 15 ଆଉ 26। ଏଇ ଦୁଇଟି ସଂଖ୍ୟାରେ ଗୀତିକା ସେ ଲେଖିଛନ୍ତି। କୁକୁରି ପାଏ, ଯୋଉ ଆମର ଅଛି ତମ ମାନଙ୍କର, କୁକୁରି ପାଏ ଗାଇଡ଼ ପାଦ 2, 20, 48। ଗୁଣ୍ଡୁରି ପାଦ
ଯାହା ତମମାନଙ୍କର ଅଛି 4 ଆର୍ଯ୍ୟ ପାଦ ଇଏ ଅଛି ତମମାନଙ୍କର 31 ଆଉ ଯାହା ରହିଲା ବୀଣା ପାଦ ଇଏ ହଉଛି ତମମାନଙ୍କର 17 ଆଉ ଗୋଟେ ହଉଛି ତମମାନଙ୍କର ଦାରିକ ପାଦ ଯାହା ହଉଛି 34 ଡମ୍ବି ପାଦ ଯିଏ ହଉଛି ତମର 14 ନମ୍ବର ମହିଧର ପାଦ ହଉଛି ତମମାନଙ୍କର କଣ 16 ନମ୍ବର କଙ୍କଣ ପାଦ ହଉଛି 44 କମ୍ବଳ ପାଦ ଯାହା ତମର 8 ନମ୍ବରରେ ଅଛି ଜୟନ୍ତୀ ପାଦ ଯାହା ତମମାନଙ୍କର 46 ରେ ଅଛି ତାପରେ କଣ ଦାଦକ ପାଦ 37 ନମ୍ବର ଅଛି ତାପରେ ଯାଏ କଣ ତାନ୍ତି ଯାଏ ପାଦ ଇଏ ହଉଛି ତମମାନଙ୍କର 25 ନମ୍ବର ଭାବେ ଯାଏ ହଉଛି 35 ଧର୍ମ ପାଦ ହଉଛି 47 ନମ୍ବର ଗୀତିକା ଆଉ ରହିଲା ଚାଟିଲି ପାଦ ହଉଛି ତମମାନଙ୍କର 5 ନମ୍ବର ଗୀତିକା ତାପରେ ହଉଛି ଦଣ୍ଡେଣୀ ପାଦ 33 ନମ୍ବର ଗୀତିକା ଏତିକି ସବୁ ରଚନା କରିଛନ୍ତି ଏ ସବୁ ମଧ୍ୟ ତମେମାନେ ଜାଣି ରଖିବା ଦରକାର ପିଲେ ଏଇଟା ମଧ୍ୟ ପ୍ରଶ୍ନ ଆସିବ କଣ ଏଇ ନମ୍ବର ଗୀତିକାଟା କିଏ ଲେଖିଛନ୍ତି ଏବଂ ତାପରେ ଆସିଲା ଆମର ଏଇ ଯୋଉ ସିଦ୍ଧ ମାନଙ୍କର 84 ସିଦ୍ଧ ମାନଙ୍କର ନାଁ ବୁଝିପାରିଲା କିଏ କିଏ ସବୁ 84 ସିଦ୍ଧ ତାଙ୍କର ନାମ ମଧ୍ୟ ଦିଆଯାଇଛି ପ୍ରଥମେ ହଉଛି ଭୁଲିପା ଲିଲିପା ବିରୂପା ଡମ୍ବି ହେତୁକ ଶବରୀ ବା ଶବରୀପା ଏଇଟା ମିନପା ହେଲା ଏଇ ସବୁ ହଉଛି 84 ସିଦ୍ଧ ମାନଙ୍କର ନାମ ଆମେ ଏଗୁଡାକ ପିଲେ ଦେଖିବାକୁ ଏଠାରେ ଅଧାରୁ ଅଧିକାଂଶ ଆମର ଦରକାର ବାସ୍ ଏଠାରେ ତମମାନଙ୍କର ଶବରପା ଯାହା ଅଛି ଶବରପା ଏଇ ଜିନିଷଟା ତମର ଦରକାର କାହ୍ନୁବା ଦରକାର ସରପାଦ ଦରକାର ଶାନ୍ତିବା ଦରକାର ଏଠି ତମମାନଙ୍କର ଏତିକି ଯେତିକି ଯୋଉ ଜିନିଷ ଅଛି ଏଇ ସବୁ ତେଣୁ ଏମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଦରକାର ପରନ୍ତୁ ଏସବୁ ଆମେ ଆଗକୁ ପଢିବା ତାପରେ ଆଉ ଗୋଟେ ଜିନିଷ ମନେ ରଖିଥା ପିଲେ ଯେ ସବୁଗୁଡ଼ିକର ନାଁ ଶେଷରେ କାହିଁକି ପା ବା ପାଦ ଲାଗିଥାଏ ସମସ୍ତେ ଏଇ ଜିନିଷଟା ମନେ ଭାବୁଥିବ ଯେ ସାର୍ ଯେ ସବୁ ଜିନିଷ ମାନେ ପଛେ କାହିଁକି ପା ଲାଗିଛି ସେଥିରେ ପା କାହିଁକି ଲାଗିଛି ବା ପାଦ ବୋଲି କାହିଁକି ଲାଗିଛି ନା କାରଣ ଏଇ ସୂଚୀର ନାମ ଗୁଡିକ କାହାକୁ କ୍ରମିକ ନୁହେଁ ପ୍ରତ୍ୟେକ ସିଦ୍ଧଙ୍କ ନାମ ଶେଷରେ ପ୍ରଯୁକ୍ତ ପା ଶବ୍ଦରୁ ଅପଭ୍ରଂଶର ନିଷ୍କର୍ଣ୍ଣ ତେଣୁ ଏଇ ଯୋଉ ପା ବା ପାଦ ଶବ୍ଦ ହେଉଛି ସମ୍ମାନ ସୂଚକ ତାଙ୍କୁ ସମ୍ମାନ ଦେବା ପାଇଁ କି ପା ବା ପାଦ ବୋଲି ମାନେ ଯାହା ବ୍ୟବହାର କରାଯାଇଛି କାହ୍ନୁ ପାଦ ଭୋଇପା ପ୍ରକୃତି କହିଲେ ମହାମାନ୍ୟ କାହ୍ନୁ ମହାମାନ୍ୟ ଲୁଇ ପ୍ରକୃତିକୁ ବୁଝାଏ ବୁଝିପାରିଲା ତାଙ୍କୁ ସମ୍ମାନ ଦେଲା ଭଳିଆ ମହାମାନ୍ୟ ଶବରୀପା ଏଗୁଡିକ ବୁଝାଏ ସେଇଥିପାଇଁ ଆମେ ତାକୁ ସମ୍ମାନ ସୂଚକ ଭାବରେ ପା ଅକ୍ଷରରେ ଦିଆଯାଇଛି ବୁଝିପାରିଲା ତାହେଲେ ପିଲେ ତମମାନଙ୍କର ଆଉ ଯେତିକି ଯାହା ଅଛି ଏସବୁ ପରବର୍ତ୍ତୀ ଭିଡିଓରେ ଆଲୋଚନା କରିବା ଆଜି ପାଇଁ ବାସ୍ ଏତିକି